ଆପଣଙ୍କ ନାଁ କ'ଣ? ହଉ ତାଙ୍କ ନାଁ କ'ଣ କହିଲେ? ବଶିଷ୍ଠ ମଲ୍ଲିକ। ଏଇଟା କୋଉ ଗାଁ? ଏଇଟା ମାଜାଗାଣ୍ଡା। ଇଏ ରୋଗ କେତେ ବର୍ଷ ହେଲାଣି? 4 ବର୍ଷ। ଆଉ ସରକାରୀ ସାହାଯ୍ୟ କ'ଣ ପାଇଛ ତମେ? ତମେ ଟିକେ ରୁହ। ସରକାରୀ ସାହାଯ୍ୟ କ'ଣ ପାଇଛ? ସାହାଯ୍ୟ ଆଉ କ'ଣ ପାଇବୁ ଆଜ୍ଞା? ଚାଉଳ ଗଣ୍ଡେ ପାଉଛୁ 5 କିଲୋ 10 କିଲୋ। ଆଉ ତାର ବତା ହେଇଛି 700 ଟଙ୍କା। ଆରୁ ତ କାମ ଧାମ ପାରୁନାହିଁ ଆଜ୍ଞା, କ'ଣ କରିବା? କାମ ଧାମ ପାରୁନାହିଁ, ମୁଇଁ ତାକୁ ଛାଡ଼ିକରି କିଆଡ଼େ ବାହାରେ କାମ କରିଛି ବୋଲେ ପାରୁନାହିଁ କି ଆରୁ କେଉଁକୁ ଯାଇକରି ଆସିକରି ଖାଲି ରୋଷେଇ କରି ଖାଲି ଘରେ ମୁଠେ ଦେଇକରି ଆଉ କ'ଣ କରୁ? ମେଡ଼ିକାଲ ନେଉନ କାହିଁକି? ମେଡ଼ିକାଲ ନେଲି ଆଜ୍ଞା, ନେଇକରି ଆରୁ ପାରଲି ନାହିଁ। ଇଆଡ଼େ ପଇସା ପତ୍ର ଇଆଡ଼େ ସବୁବେଳେ ଗାଡ଼ିରେ ମଟର ନେଲା ଫେର ଇଆଡ଼େ ପଇସା ପତ୍ର ଅଭାବ ହୋଇଗଲା, ଯେମିତି ଆରୁ ମୁଇଁ ଛାଡ଼ିଦେଲି। ଆରୁ ଇଆଡ଼େ ଔଷଧ ପତ୍ର ସେ 13 ମୂଲିକା କଲି, ଗାଡ଼ି ମଟର କରି କ୍ଷେତ ଆଣ୍ଟ ବନ୍ଧା କଲି। ଆଉ ତାକୁ ନେଇକରି ପତ୍ର କଲି, ଖୁଆଇଲୁ, ଆଉ ପାରଲି ନାହିଁ। ଆରେ ଏବେ ଲାଷ୍ଟକୁ ଏବେ ନାଇଁ କରୁଛି। ଆଉ ଏଇ ରୋଗଟା କେତେ ବର୍ଷ ହେଲାଣି? ରୋଗ କେତେ ବର୍ଷ ହେଲାଣି? ଏଇଟା 4 ବର୍ଷ ଆଜ୍ଞା ଚାଲୁଛି। 4 ବର୍ଷ ଚାଲୁଛି। ସରକାରୀ ମେଡ଼ିସିନ ବି ଖାଇଛ? ହଁ ଖାଇଛୁ ଆଜ୍ଞା। ସରକାରୀ ମେଡ଼ିସିନରେ କିଛି କମିଲାନି? ନାଇଁ। ଆମେ ମାରୁତି ସେନାରେ ଆସିଥିଲୁ ଆଜ୍ଞା। ତ ତମକୁ ଆମଠୁ ତମେ କ'ଣ ସାହାଯ୍ୟ ଚାହୁଁଛ? ଟଙ୍କା ଟିକେ ଆଡ଼ୁ କେମିତି ପାଇକରି କେମିତି ଚଲବୁ ବୋଲିକରି ଟିକେ ସାହାଯ୍ୟ ହଉ ବୋଲିକରି ଭାବୁଛୁ। ଆମ ଗାଡ଼ି ଆସିକି ତମକୁ ନେଇକି ଯିବ ମେଡ଼ିକାଲରେ ଦେଖେଇବା, ଦେଖେଇକି ଆସିବା। ସେ କ'ଣ କହୁଛନ୍ତି ସେଠି ଯଦି ରହିବା ପାଇଁ କହିବେ ତମେ ସେଠି ରହିପାରିବ କି? ମେଡ଼ିକାଲରେ 2-4 ଦିନ ରହିବା ପାଇଁ ଯଦି କହିବେ ତମେ ରହିପାରିବ କି? ରହିବୁ ଆଜ୍ଞା, ଏଇଠି ମେଡ଼ିକାଲରେ କେତେ ଦିନ ଯଦି ବୋଇଲେ କରି ଔଷଧ ପତ୍ର ଲାଗେ। ଆରୁ ଔଷଧ ପତ୍ର ଲାଗେ କାହିଁକି ତାଙ୍କୁ କଣ୍ଟିନ୍ୟୁ ଡକ୍ଟର ଦେଖିଲେ ବର୍ତ୍ତମାନ ରୋଗଟା ବଢ଼ିଯାଇଛି ନା, ସିଏ କହିବେ ଯେ ମାସକ ପାଇଁ କି 2 ମାସ ପାଇଁ ମେଡ଼ିସିନ ଦେବ। ତାଙ୍କ ପାଖରେ 2-3 ଦିନ ଟ୍ରିଟମେଣ୍ଟ କଲେ ସିନା ସେମାନେ ମେଡ଼ିସିନ ଦେବେ। ସେ ଯଦି କହିବେ ତମେ ସେଠି ରହିପାରିବ ତ? ରହିବୁ ଆଜ୍ଞା। ଆମେ କନ୍ଧମାଳ ମାରୁତି ସେନା ଗ୍ରୁପରୁ ଆସିଥିଲୁ। ଆଉ ଶୁଣିଲୁ ଯେ ଏମିତି ଜଣେ ଲୋକ ପାରାଲିସିସରେ ପଡ଼ିଛନ୍ତି, ତେଣୁ ଦେଖିବା ପାଇଁ ଆମେ ଆସିଲୁ। ଆମ ପଟରୁ ଯାହା ସୁବିଧା ସାହାଯ୍ୟ କରିବା କଥା ଆମେ କରିବୁ ତମ ପାଇଁ। ଆଉ ଦରକାର ହେଲେ କାଲି ଆମେ ଗାଡ଼ି ଆଣିକି ତମକୁ ନେଇକି ଯିବୁ ମେଡ଼ିକାଲ। ଡକ୍ଟରଙ୍କ ଟ୍ରିଟମେଣ୍ଟ କ'ଣ କେମିତି କ'ଣ କରାଯିବ, କ'ଣ ନାହିଁ, କେମିତି କଲେ କ'ଣ ହେବ, ମେଡ଼ିସିନ କେମିତି କରିବ, କ'ଣ କରିବ ସେ ବ୍ୟବସ୍ଥା କରିବା। ଆଉ ସରକାରଙ୍କ ପାଖରୁ କ'ଣ ଆଶା କରୁଛ? ଟଙ୍କା ଟୁଙ୍କି ଖଣ୍ଡେ କେମିତି ପାଇବୁ ବୋଲିକରି ଆଶା କରୁଛୁ ଆଜ୍ଞା। ଆଉ କେମିତି ଭଲ ହଉ, କେମିତି କ'ଣ କରୁ ବୋଲିକରି, କେମିତି ଔଷଧ ପତ୍ର ଖୁଆଇବୁ ବୋଲିକରି ସେଟା ଟଙ୍କା ପାଇଁ ଖଣ୍ଡେ ଆଶା କରୁଛୁ। ତମର ପୁଅ ନାହିଁ? ନାଇଁ, ଝିଅ 2ଟା ବାହା ହେଇଯାଇଛନ୍ତି? ହଁ, ଝିଅ 2ଟା ବାହା ହେଇଯାଇଛନ୍ତି। ଆଉ ସେମାନଙ୍କୁ କେନ୍ ଅସୁବିଧା ପଡ଼ିଲେ କରି ଡାକିଲେ କରି, ବେଶୀ ସିରିୟସ୍ ପଡ଼ିଲେ କରି ଡାକୁଛୁ ଆଜ୍ଞା, ସେମାନେ ଟିକେ ଆସିକି ସାହାଯ୍ୟ କରୁଛନ୍ତି ଆଜ୍ଞା। ଆରୁ ଝିଅ ମିଶେ ସେ ବାହା ହେଇଗଲା, ଇଏ ମିଶେ ବାହା ହେଇଗଲା, ଆଉ ପୁଅ ତ ନାହିଁ। ଆଉ କ'ଣ କରିବୁ? ହଇରାଣ ହୋଇକରି ରହୁଛୁ। ଆଉ ତାହେଲେ ଏଇ ଗୋଡ଼ଟା ନା? ଆଉ ଇଏ ହାତ ଟୋଟାଲ ଚାଲୁନି? ଏଇଟା ତ ଏଇଟା କେମିତି, ଏଇଟା ଶିରଟା ଏଇଟା କେମିତି ଖସି ଗଲା ଲେଖେ ଏଇଟା ସବୁ ଏଇଟା ଖଞ୍ଜାଟା। এটা শুনে বথা হচ্ছে? ଏଇଟା କେମିତି ଚିପା ଚୁପି କରିଦେବୁ ସବୁ ଜାଣୁଛି। ସବୁ ଜାଣୁଛି। এটা এতে চিপলে জଣା পড়ছে? ସବୁ ଚିପା ଚୁପି କରୁ ବୋଲେ ଜଣା ପଡୁଛି, ଦୁଖାଉଛି କରୁଛି। ଅଣ୍ଟା ତ ଆଜ୍ଞା ଏରାକ ଶିରରାକ ଇଏ ହୋଇଯାଇଛି। ଆରୁ ଏଇଟା ଗୋଟେ ହାତ ଜମା ଉଠୁନାହିଁ। ଏଇଟା ସେଥିଲାଗ ମେଡ଼ିକାଲ ନେଲୁ। ଏଇଟା ଆମର ଏତିକି ହାତ ଖସିଛି ବୋଲି ଜଣା ନାହିଁ। ସାର୍ଟ ପିନ୍ଧିଥିଲା, ଆରୁ ପଛେ ଘରକୁ ଆସିକି ସିନା ସାର୍ଟ ଖୋଲି ଦେଖିଲା ଏଇଟା ହାତ ଖସି ଯାଇଛି। କାଲି ଗାଡ଼ି ଆଣିଲେ ତମେ ନେଇକି ତମେ ଯିବ ତମ ସାଥିରେ? କେତେ ଟାଇମ୍ ପାଇବ? 10ଟା ବେଳକୁ ଆସିବ। ତମେ ସବୁ କାମ ସରେଇଥିବ। 10ଟା ବେଳକୁ ଗାଡ଼ି ଆସିଲେ ଯଦି ଡକ୍ଟର କହିବ ରହିବା ପାଇଁ ରହିବା, ନହେଲେ ସେ ଯଦି ମେଡ଼ିସିନ ଦେଇକି ଛାଡ଼ିବ ମାନେ ଧରିକି ଆସିବ, ତମକୁ ଆଣିକି ଘରେ ଛାଡ଼ିକି ଆମେ ଯିବୁ ହେଲା।
ଆଉ ଦେଖିବା କ'ଣ ସରକାରଙ୍କ ପାଖରେ କ'ଣ ସାହାଯ୍ୟ ହେଇପାରିବ, କଲେକ୍ଟରଙ୍କୁ ଦେଖିବା ଦେଖା କରିବା କ'ଣ ସାହାଯ୍ୟ ତୁମ ପାଇଁ ହେଇପାରିବ। ତମର ତ ରୋଜଗାର କରିବା ଲୋକ ଘରେ ବସିଗଲା, ତ ରୋଜଗାର କରିବା ପାଇଁ ତ ଆଉ କିଏ ନାହିଁ ନା ତମର। ନାଇଁ ଆଜ୍ଞା। ପଚାରିବା ମ୍ୟାଡ଼ାମକୁ କ'ଣ ତାଙ୍କର ସ୍କିମ୍ ଫିମ୍ ଅଛି, ସବୁ କଥାବାର୍ତ୍ତା କରିବା ଆଉ। କଲେକ୍ଟର ପାଖକୁ ଟିକେ ଯାଇକରି ଆସିକି ପଞ୍ଚାୟତ ଦେଇକରି ଦେଖାଇ ଦେଇକରି ଟିକେ ଆଇଲେ ହବ ଆଜ୍ଞା। ନାଇଁ କଲେକ୍ଟର ପାଖକୁ ଆମେ ଯିବୁ, କିଛି କଥା ନାହିଁ। କଲେକ୍ଟର ପାଖକୁ ଆମେ ଯିବୁ, ତମର କାଗଜପତ୍ର ନେଇକି ଯିବୁ। ଫାଷ୍ଟ ମେଡ଼ିକାଲଟା ଦେଖା ହଉ, ମେଡ଼ିକାଲ ଦେଖା ସରିଲା ପରେ କଲେକ୍ଟରଙ୍କ ପାଖକୁ ଯିବା, କ'ଣ କରିବା। କଲେକ୍ଟର ଯଦି ସେମିତି ଯଦି କରିବା ପାଇଁ ଚାହିଁବେ କରିବେ, ନାଇଁ ମୁଁ ସେ ଲୋକକୁ ଦେଖିବା ପାଇଁ ଚାହୁଁଛି, ଆମେ ନେଇକି ଦେଖେଇବା କ'ଣ ଅଛି। ଆଉ କ'ଣ ତାଙ୍କର ସ୍କିମ୍ ଅଛି କ'ଣ ନାହିଁ ଆମେ ତ ଜାଣିନାହାନ୍ତି ନା, ସେ ବିଷୟରେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଯାହା ସାହାଯ୍ୟ କରିବା କଥା କରିବା। କାଲି ମେଡ଼ିକାଲ ପାଇଁ ରେଡ଼ି ହୁଅ, କାଲି ମେଡ଼ିକାଲ ନେଇକି ଦେଖେଇବା ହେଲା। ଆପଣଙ୍କ ନାଁ କ'ଣ ମା? ଆମର ଇନ୍ଦୁମତୀ ମଲ୍ଲିକ। ଇନ୍ଦୁମତୀ ମଲ୍ଲିକ। ଆଉ ବାପାଙ୍କ ନାଁ? ବାପାର କ'ଣ ନା ତାଙ୍କର ବାପା? ତମ ବାପାଙ୍କ ନାଁ? ଆମର ବାପା ନା ତ୍ରିନାଥ କହଁର। ତମ କୋଉ ଗାଁରୁ ବାହା ହେଇଛ? ଆମେ ରୁଟପଡ଼ାରୁ। ରୁଟପଡ଼ା। ଆଜ୍ଞା କ'ଣ କରୁଥିଲେ ଆଗରୁ, ଚାଷବାସ ଏକା? ହଁ ଚାଷବାସ ନୂଆରେ କରୁଥିଲେ। ଏଥର ସେଲ୍ଫି ନେବ କି?